ଭାଉଜ କହୁଥିଲେ ତାଙ୍କ ଟ୍ୟୁବୱେଲ୍ କ'ଣ ପ୍ରୋବ୍ଲେମ୍ ହେଇଛି ଟିକେ ଦେଖିବା, କାହିଁ ପାଣି ବାହାରୁନି। ଖୋଲିଲେ ଜଣା ପଡ଼ିବ। ଆଉ ୱାସର ଖସିଛି କ'ଣ, ମା ପୁରା ଜଣକ ଧରି ହେଇଛି ପୁରା, ଖୋଲୁନି। ଏଠି ଟେକିକି ଧର, ଖୋଲିଗଲା। ଦେଖିବା କ'ଣ ହେଇଛି। ଥେଡ଼ ଖାଇଯାଇଛି ପୁରା। ଦେଖିବା ବାହାର କରିବା ତା ୱାସର। ପୁରା ଟାଇଟ୍, ପୁରା ୱାସର ପୁରା ଟାଇଟ୍, ଜଣକ ଧରି ହେଇଛି। ଦେଖିବା ଲଗେଇକି ଦେଖିବା ଥେଡ଼ ଧରୁଛି କି ନାହିଁ। ଲଗେଇବା ଆଉ। ନାଇଁ ଢିଲା ହଉଛି, ଟିକେ ସୂତା ଗୁଡ଼େଇବାକୁ ପଡ଼ିବ। ସୂତାଟା ଗୁଡ଼େଇ ଦେନେ ଟାଇଟ୍ ହେଇକି ରହିବ। ସୂତାଟା ଗୁଡ଼େଇ ଦେନେ କ'ଣ ହବ, ଟିକେ ଟାଇଟ୍ ହେଇକି ରହିବ। ଯାଉ କିଛି ଦିନ ଚାଲିବ, ଆଡ଼ଜଷ୍ଟ ହବ ଆଉ। ବାହାରିବନି। ଗୋଟେ ଦିନ 2 ଦିନ ଚାଲିଥିବ, ତାପରେ ଆଣି ନୂଆ ପକେଇବା ଆଉ। ରେଡ଼ି ହେଇଗଲା, ଲଗେଇକି ଦେଖିବା ପାଣି ବାହାରୁଛି କି ନାହିଁ। ନଟ୍ ଦି ଭାଉଜ ନଟ୍ ଗୋଟେ ଦିଅ। ନଟ୍ ଗୋଟେ ଦିଅ। ମୁଁ ତାକୁ ଦେବି ସାରେ। ହେଇଗଲା, ଦେଖିବା କ'ଣ ହଉଛି। मोटर टा देखा